ए देई आज आइटम कोन करछु खाइया पे खाली तो एडी बा थुआ है आलू आज अब आलू दम सब बेले से आलू खाई खाई लागु मत तू डायबिटीज कर दे सब बेले खाई आलू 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 खाइबु नै कोन खाइबु ମୁଁ ତାଙ୍କ ଘରକୁ ଯାଇଥିଲି ଦେଖିଲି ତାଙ୍କର ପନିର ହଉଛି ସେ କେମିତି ପନିର କରି ଖାଉଛନ୍ତି ଆମ ଟିକେ ପନିର ଆଣି କରି ଖାଇଲେ ହୁଅନ୍ତାନି ଏଇ ଗୋଟେ କଥା ତୁ କଣ ଚାହୁଁଛୁ ତୁ ପନିର ଖାଇବୁ ତ ପନିର ଜମା ବ୍ୟସ୍ତ ହନା ତୁ ପନିର ଖାଇଲେ ଗଲା ଏଇ ଶୁଣୁ ଆଳୁଦମଟା ହେଇଗଲାଣି ଏବେ ନେଇକି ତାଙ୍କ ଘରେ ଦବୁ ମୁଁ ଯାହା କହିବି ସେଇଆ କହିବୁ ଶୁଣୁ ଦେଇକି ଖାଲି ପଚାରିବୁ ତମର କଣ ହେଇଛି ଦିଦି ଆଜି ହେଲା ହଉ ଠିକ ଅଛି ଦିଦି ନିଅ ଆମର ଆଳୁଦମ ହେଇଥିଲା ତମର ଆଜି କଣ ହେଇଛି ଆମର ଚିଲି ପନିର ହେଇଛି ଓ ଚିଲି ପନିର ହେଇଛି ନା ହଉ ଆମ ତାଟିଆଟା ଦେଇଦିଅ କଣ ଖାଲି ତାଟିଏ ନା ହଉ ମୁଁ ଚିଲି ପନିର କରିଛି ଟିକେ ନେଇଯା ହଉ ଛୁଇନା ନେ ଚିଲି ପନିର ଯାଉ ସନ୍ଧ୍ୟା ଦିଗ ହାତରେ କିନ୍ତୁ ଯାଦୁ ଅଛି ଆଉ ତତେ ତ କହିଥିଲି ଆଜି ପନିର ଖାଇବୁ ବୋଲି ଖାଇଲୁ ଆଉ